नमस्कार, प्रश्नकाल को स्वागत करुच्छी मु शांतिभूषण। आज प्रश्नकाल प्रसंग रही है ज्वाई पुओ हाइदर। आम कहूँ ग्यांगस्टर हाइदर कथा जे सरकार ज्वाई पुओ पलटि जेल एक सामना को आसी जेल भितर रहणी समय ज्वाई पुओ भरी व्यवहार कराला जिते बड़े से जहाँ चाहूला से करूला। संबलपुर जेल कथा कहूँ आम एक निजे मनरू कहूनु एक कहे आज स्टूडियो एक्सक्लूसिव आम सहित रही जड़े कैदी जी हाइदर संगे रोते सेल पाखे रोते हाइदर सेल थी 9 नंबर एवं पाखे जी रोते जड़े कैदी जी अति पाखर हाइदर को देखी थे सी आपण मानक कहे केमी व्यवहार पाला और केमी अयस करूला। हाइदर जिते बड़े चाहूला मटन खाऊला चिकेन खाऊला तापी बिरीयी बाहर आसूला और जिते बड़े मन होता से जेलर अफिस् जाकर चेयर पक बस गपर आसर जमाऊला तो साधारण कैदीपाई ये संभव नुहे। स्वतंत्र थिला हाइदर एवं 2018 जून 18 से संबलपुर जेल को आसला ए 3 वर्ष रहणी भितर 24 थर से बाहर को जाइए जेल भितर। बड़ कथा हूँ सबुथर बाहाना हूँ स्वास्थ्य खराब। जी जेल भितर बिरीयी खाइब चिकेन खाइब मटन खाइब तार पुणी एमती कौन स्वास्थ्य खराब है ताकि बारंबार स्वास्थ्य परीक्षा करने बुला बुलारू कटक बड़ मेडिकल आसवाक पड़ो तेनालीना कौटी डाल में कुछ काला है। ये कथ आम कहूँ ये कहूँ जो कैदिक बयान को आधार कर कहूँ जे जेल भितर ज्वाई पुओ पर व्यवहार ताकि दौला किए ये नहीं आज आम आलोचना ज्वाई पुओ हाइदर आम सहित जो जोड़ी होती परिचय कर दूसरी लक्ष्मण दुआन जी से संबलपुर जेल दिने थे एवं पदार अच्छा बाहर को आए आम सहित जोड़ी होती पार्थसारथी नायक वरिष्ठ आईनजीवी सी आम सहित जोड़ी होती गीताराणी पंडा पूर्वतन पुलिस अधिकारी से मध्य आम सहित जोड़ी होती समस्त को स्वागत करुच्छी आलोचना को। प्रथम लक्ष्मण बाबू आप जानापी चाहिए जो कथा आज दिन में आपड़ कही हाइदर जेल भितर स्वतंत्र था बहुत भलर से रोला अयस करूला मटन खाऊला चिकेन खाऊला ताप बिरीयी आसूला एटी आम देख लु जितेबाला से कटक एसीबी आसला से आसर जमुला युवती जाऊ जेल भितर विशेषकर आपड़ जी हाइदर को जानते तार व्यवहार केमी थी जेलर सहित से बसिक घंटा घंटा जो गप करूला से बाबद कौन आप जानते लक्ष्मण बाबू। हाँ मु 2 वर्ष पूर्व जेल रे थी आ 6 मास हो बाहरी जेल रु। हाँ जिते बी पाखु देखीजे से हैदर को भी आओ सेरे सेल 9 नंबर सेल रे रहुतिले 9 नंबर सेल रे जेते बेले रहुतिले सेल बोली सेटा कहा जाय लेकिन सेल नो सेटा गुटे स्पेशल रूम ताको पाई बनाइतला। अच्छा सब सुविधा कूलर कोन कोन सुविधा पाउतिले अपन के विस्तृत भाबरे कोंतु साधारण दर्शक जानिया पई चाहु चोंती जे जेल भितरे हाइदर कौन कौन सब सुविधा पाते जिते बड़े जहाँ चाहूल मोबाइल व्यवहार कर पारे ना नाई कौन कौन सब खाऊ जेल भितर सब तो पहला कथा हूँ कि आम फोन सप्ताह 2 थर मिले ताकु डेली डेली फोन मिले आमको रोल जिते भी आम कैदी रोलु समस्त को सप्ताह 2 थर फोन मिले 3 मिनिट रु 4-5 मिनिट भितर सब बेले से गपू थे फोन रे जिते बेले चाहिए से उन्हें फोन करेंगे मोबाइल फोन व्यवहार करते मोबाइल फोन आओ मोबाइल फोन थोड़े बाहरी थी ताको 9 नंबर रु। अच्छा 9 नंबर सेल रु बाहरी थी आउ कौन कौन सुविधा पाते से कौन कौन खाया मगोले मटन जमी आप दिन में कहते मटन चिकेन बिरीयी ये सब कौन रीतिमत आसूला ना सप्ताह 3-4 दिन आसूला से सब बेले आसे से तो से जेल रो खाना भी खाऊ नथिले सब बाहर पार्सल आसुतिला आउ आमर एमते मांस हो के कंसे चिकन मटन बिरीयी पास हो नथिला तांको पई सब बेले पास होए। अच्छा सब सुविधा ताको पई मिलुतिला से थे जेलर हम बोला बाबू थिले आओ एवे अच्छा करु बाबू तो से माने सब मिसी के साथ रे बसी के एंती हम चौकी रे चार रे बसी के कथा हो जन गपू छन सब सुविधा सहायता करु जन ताकू
जेलर ऑफिस को जाई कि घंटा घंटा धर कि चेयर पके जेलर को पाखरे बसी को अपुतिला से तो सेठी बसी कि से डकाए जेलर डकाए के डाकू जी जेलर जाओ बोली डके पठेबो से जीव सेठी चेयर पके घंटा घंटा बसे आ गपुथबो सेठी आ हसी हसी कथा हो दो दोइटा जेलर बाबू आ हैदर बसी के कथा हो दिबे दोइटा। अच्छा ठीक अछि आपण आम सहित जोड़ी थांतु मु पुणी आपण को पाखू आसीबी फेर प्रश्न पचारिबी आम सहित अछन पार्थ सारथी बाबू पार्थ सारथी बाबू आप सुनुथिले लक्ष्मण दुआन जीए से जेल थिले एवं से कहते केमी व्यवहार पाला केमी अयस करुला हैदर जेल भितर जेलर का पाखे बसुला घंटा घंटा मोबाइल कथा होता ताप स्वतंत्र भाव अर्डर हो खाद्य बाहर आसूला मटन चिकेन बिरीयी जिते बड़े जहाँ चाहूला अन्य आसुन आसी पार ना सी कि जिते जहाँ चाहूल से सब संभव केमी हुए भाव आप कौन भावुं सब जेलर न चाहिए जेल रे कर्तृपक्ष उच्च कर्तृपक्ष न चाहिए संभव तो हम ना निश्चित कथा जहाँ आम लक्ष्मण दुआन शुणिलु लक्ष्मण दुआन होती हैदर गोटे सह कैदी हैदर सहित तो सी रोते सी निजे जन प्रत्यक्षदर्शी जहाँ सी देखी सी जो जहाँ जमापड़ गोटे साधारण आदिवासी लोक सी मिछ आदिवासी लोकटे से केवे मिछ कथा कहना बढ़े चढ़े कि कहना सी जहाँ देखी सी आज आपण मानने ये मीडिया सामने कहूँ सी जहाँ कहला बड़ गुरुतर कथा जे हैदर भलिका गोटे हार्डेन क्रिमिनाल से जेल भितरे ताकु सब प्रकार सुविधा मिलुची आउ गोटे कथा कहला आपण मैंने लक्ष्य रखी ना रूम रे मध्य कूलर थिला एक से कही आउ खाद्य सब बड़े बाहर मगा होता सी माने जेल जहाँ खाइबू दि जाए सी खाए ना ता खाद्य बाहर मगा जाऊला से सबुदिन माने अनेक समय धरी मोबाइल कथा होता ता रूम रे कूलर थिला से जहाँ चाहूला ता भीतर करूला ये सब जिनस जेलर एवं जेल रे थिबा कर्मचारी मानकर बिना सहायता रे मुख्यतः जेलर बिना सहायता रे एगुडा असंभव जिनस अछि केवल एटा हैदर रो परिस्थिति नुहे आपण माने प्रत्येक जेल रे देखंतु जो जगह रे पावरफुल कैदी अछि से सब प्रकार बेनिफिट पाउछि किंतु गोटे साधारण कैदी सीए किसी पाऊना गोटे कैदी मान गोटे मिनिट कथना वकिल सहित किंतु अन्य जे पावरफुल कैदी अच्छी से घंटा घंटा धरी कथबार्ता हो पार्टी सब प्रकार सुविधा सुजोग मिल पार्टी जहाँ से कहूला जोई पुअर चर्चा ताको निश्चित भाव हैदर को हैदर भलिका आहरी जिते पावरफुल कैदी मैंने अच्छा समस्ते जोई पुअर चर्चा जेल भितर आज भी पाँच तो यह सब संभव हुए से जेल कर्तृपक्ष चाहला तो ये प्रश्न उठू जे जितेबाला से ब्लू प्रिंट प्रस्तुत करूला जे जेल रु बाहर आपड़ एक जानते तथ्य मध्य आम हस्तगत हो 2018-19-20 प्रत वर्ष से सात थर लेखाएं पदा को बाहर और प्रति थर बाहाना था तार स्वास्थ्य खराब चिकित्सालय को जीव ताक चिकित्सा सेवा जोगे दिजिव से एक थर तीन वर्ष वर्ष 2021 एमती मोट 24 थर से बाहर को आसी तो यू गोटे कथा स्पष्ट होता जो स्पेशल ट्रीटमेंट मिलूला जो आम कौ ज्वाई पुओ से स्पेशल ट्रीटमेंटर अंश स्वरूप जो ब्लू प्रिंट प्रस्तुत से करूला से ब्लू प्रिंट द्वारा ही से बाहर को आसला और गायब होगा एससीबी रू गायब होगा तो आ पचर एक बड़ हाथ अनुमान कर पार्थ बाबू यू बड़ हाथर यही लक्ष्मण दुआन होती प्रत्यक्ष साक्षी एक कथा आप एकमत हे ना नहीं मु निश्चित भाव एकमत हेबी को परिस्थिति रे हैदर तीन वर्ष भितर 24 थर जेल को आसी क्यों अधिकारी से परमिशन दे से बाहर को आसापाई आउ कौ डॉक्टर सर्टिफाइड कर ट्रीटमेंट हो पारना तार एसीबी की जीवा दरकार ट्रीटमेंट हाँपाई से मैंने समस्ते ये कन्स्पिरेसी रे भागीदार अच्छा समस्त ये कन्स्पिरेसी रे भागीदार नथिले आज हैदर खसी जाई पारि नथांता तो यहाँ तदंत हवा दरकार ये जो 24 थर आसला हैदर बाहर को निश्चित भाव गोटे परमिशन मिली थी किए से माने परमिशन देखते तदंतर परिसर भुक्त आने दरकार डॉक्टर जो कथा समस्त मन में संदेह हो जे जड़े जेल में मटन बिरीयी चिकेन सब खाऊ पी स्वास्थ्य अवस्था एमती कौन गुरुतर है वर्ष को सात थर से मेडिकल जाऊ लक्ष्मण दुआन ही कहे जेहेतु से पाखे थे प्रतिदिन देखुले हैदर को
ଏବଂ ସେ ଯେଉଁ ରହୁଥିଲେ ଅୟସ ଜୀବନ ବିତାଉଥିଲେ ତାଙ୍କ ପାଖରେ କୁଲର ଥିଲା ମୋବାଇଲ ଥିଲା। ଲକ୍ଷ୍ମଣ ବାବୁ ଆପଣ ଶୁଣିପାରୁଛନ୍ତି, ଆପଣ ଏକଥା କୁହନ୍ତୁ ଯେ ଜେଲ୍ ଭିତରେ ହାଇଦର ଅସୁସ୍ଥ ଥିବାର ଖବର ଆପଣ କେବେ ଦେଖିଛନ୍ତି? ମାନେ ସେ ଅସୁସ୍ଥ ହେବ ଏବଂ ତାଙ୍କ ପାଖକୁ ଡକ୍ଟର ଆସିବେ ବା ସେ ବାହାରକୁ ଯାଉଥିଲା, ଏମିତି କିଛି ହେଉଥିଲା ଲକ୍ଷ୍ମଣ ବାବୁ? ନାଇଁ ସେ ତ ଠିକ୍ ଥିଲେ, କିଛି ସେ ତ ଠିକ୍ ଥିଲେ, କିଛି ଏମିତି ବେମାର ହେଇନି, ଭଲ ଥାଇକି ବି ଏମିତି ମେଡ଼ିକାଲ ଯାଉଥିଲେ। ଆଉ ବହୁତଟେ ଲୋକ ଅଛନ୍ କି ପଡ଼ିଛନ୍ ଏମିତି ଖଟରେ ବିଛଣାରେ ପଡ଼ିଛନ୍, ଆଉ ସେ ଡକ୍ଟର ବି ଦେଖାବାରନି, ଏମିତି ପଡ଼ିଛନ୍, କେତେ ମରି ବି ଯାଉଛନ୍ ଏ ଭିତରେ, ଆଉ ଜେଲ୍ ଭିତରେ ଏମିତି ମରି ଯାଉଛନ୍ କେତେ ଲୋକ, ତାକୁ ଡକ୍ଟର ବି ନାଇଁ ନେବାର, ହସ୍ପିଟାଲ ବି ନାଇଁ ନେବାର, କାହିଁ ନାଇଁ ନେବାର। ଆଉ ସେ ତାକୁ ବହୁତ ଥର ଏମିତି ନେଉଛନ୍, କିଛି କି ନାହିଁ, ସେ ଚାଲି ବୁଲି ପାରୁଛେ, ସବୁ ଦେଖୁଛୁ ଆମେ। ଆଚ୍ଛା, ଜେଲ୍ ଭିତରେ ତାକୁ ଅନ୍ୟ କଏଦୀମାନଙ୍କ ଭୟ କରୁଥିଲେ, ସେ କ'ଣ ଜେଲ୍ ଭିତରେ ଡନ୍ ଭଳି ରହୁଥିଲା? ହଁ, ସିଏ ତ ସମସ୍ତେ ଯେତେ କଏଦୀ ଥିଲେ ସମସ୍ତେ ତାକୁ ଡରନ୍ତି, କାହିଁକି ସେ ବଡ଼ ଡନ୍ ବୋଲି ମୁଁ ଜାଣିନଥିଲି, ପୂର୍ବରୁ ଜାଣିନଥିଲି କି ସେ ଗୋଟେ ଡନ୍ ବୋଲି, ହେଲେ ଜେଲ୍କୁ ଯାଇ ମୁଁ ତାକୁ ଦେଖିକି ଜାଣିଲି କି ସମସ୍ତେ କହିଲେ ସେ ବଡ଼ ଡନ୍, ସେ ବଡ଼ ଡନ୍ ବୋଲି କହିଲେ, ତ ମୁଁ ବି ହୋଇଥିବ ବୋଲି ମୁଁ ଭାବିକି ତାକୁ ବି ସମସ୍ତଙ୍କୁ ସେ ଜେଲର୍ ପାଖରେ ଯାଇ କଥା ଲାଗୁଛି, ତ ନିଜେ ବି ଆମେ ଭାବୁ କି ବଡ଼ ଡନ୍ ଥିବ। ଆଚ୍ଛା, ଆପଣ ଭାବୁଥିଲେ ସେ ବଡ଼ ଡନ୍ ଥିବ, ପାୱାରଫୁଲ୍ ଥିବ, ନହେଲେ ଜେଲର୍ ପାଖକୁ ଯାଇକି ତାଙ୍କ ପାଖରେ ଚେୟାର ପକାଇ ବସି କଥା ହୋଇନଥାନ୍ତା? ଆପଣ କେବେ ନିଜେ କଥା ହେଇଛନ୍ତି ହାଇଦର ସହିତ? ହଁ, ଦିନେ କଥା ହେଇଥିଲି। ଆଚ୍ଛା, ସେ ତାଙ୍କ ପାଖକୁ ଯାଇଥିଲି, ଜେଲର କିଚେନରେ କାମ କରୁଥିଲି, କିଚେନରେ ଥରେ କାମ କରୁଥିଲି, ସେତେବେଳେ ଯାଇକି ଖାଇବା ଖାନା ପହଞ୍ଚେଇ ଦେଇଥିଲି, ଆଉ ସେତେବେଳେ କଥା ହେଇଥିଲି। ସେ ପଚାରିଲା ମୋତେ, ତୁ କେମିତି ଅଛୁ, କେଉଁଠୁ ଆସିଛୁ, କ'ଣ ଏମିତି ପଚାରୁଥିଲା। ମୁଁ କହିଲି ମୁଁ ଝାକରପାଲିରୁ, ଝାରସୁଗୁଡ଼ା ଜେଲ୍ରୁ ଟ୍ରାନ୍ସଫର୍ ଆସିଛି ବୋଲି ମୁଁ କହିଲି, ଆଉ ଯହ କଥା ହେଲିନି, ଆଉ ମୁଁ ଚାଲିଗଲି ସେଠୁ। ଆଚ୍ଛା, ତାଙ୍କ କଥା ନ ମାନିଲେ, ହାଇଦର କଥା ନ ମାନିଲେ, ସେ ଯାହା ଚାହୁଁଥିଲା ଯଦି ସେୟା ନ ହୁଏ, ସେ କେବଳ କେବେ ବିରକ୍ତ ହୁଏ, କାହା ଉପରେ ରାଗେ, କାହାକୁ ଧମକ ଦିଏ, ଏମିତି ଜେଲ୍ ଭିତରେ କରେ କି, ଅନ୍ୟ କଏଦୀମାନଙ୍କୁ ଧମକ ଦିଏ କି? ଧମକ କ'ଣ ଦେବ, ସେ ତ ତାକୁ ଦେଖିଲେ କଏଦୀ ଡରନ୍ତି, ଆଉ ସେ ଧମକ ଦେବାର ଚାନ୍ସ କେଉଁଠି ମିଳିବ? ଆଚ୍ଛା, ତାକୁ ଦେଖିଲେ ଅନ୍ୟମାନେ ସମସ୍ତଙ୍କ ମନରେ ଭୟ ଆସେ, ଯେହେତୁ ସେ ବଡ଼ ଡନ୍। ହଁ, ଆଚ୍ଛା, ଟିକେ ଠିକ୍ ଅଛି, ଆପଣ ଟିକେ ଆମ ସହିତ ଥାଆନ୍ତୁ, ମୁଁ ପୁଣି ଆପଣଙ୍କ ପାଖକୁ ଆସିବି। ଗୀତାରାଣୀ ମ୍ୟାଡ଼ାମ, ଆପଣ ଶୁଣୁଥିଲେ ପୁରା ଜେଲ୍ରେ ଜଣେ କଏଦୀ ହାଇଦରର କଳା କାରନାମା କଥା ବଖାଣୁଥିଲେ, ଗୋଟି ଗୋଟି କରି ବଖାଣୁଛନ୍ତି ଯେ କେମିତି ସେ ଅତିଥି ଭାବରେ ତାକୁ ଆତିଥ୍ୟ ଦେଉଥିଲେ ଜେଲର, କେମିତି ସେ ଜେଲରଙ୍କ ପାଖରେ ବସୁଥିଲେ, କ'ଣ ଖାଉଥିଲେ, ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ନଥାଏ ମଧ୍ୟ ସେ ବାରମ୍ବାର ବାହାରକୁ ଆସୁଥିଲେ, ଏମିତିକି ପ୍ରତି ବର୍ଷ 7 ଥର 24 ଥର ସେ ବାହାରକୁ ଆସିଛନ୍ତି, 3 ବର୍ଷର ହିସାବ କହୁଛି। ଏକଥା ଆମେ କହୁନୁ, ଏକଥା ଜେଲର ନିଜେ ସ୍ୱୀକାର କରିଛନ୍ତି ଯେ ସେ ପ୍ରତିଥର ବାହାରକୁ ଆସେ। ଗୀତାରାଣୀ ମ୍ୟାଡ଼ାମ, ଆପଣ ଯଦି ଶୁଣିପାରୁଛନ୍ତି, ଆପଣ କୁହନ୍ତୁ ଏସବୁ କ'ଣ ଜେଲ୍ ମାନୁଆଲ୍ରେ ଅଛି ଯେ ଏମିତି ମାନେ ଯିଏ ବଡ଼ ଡନ୍ ତାକୁ ସମସ୍ତେ ଭୟ କରିବେ, ତାକୁ ଆତିଥ୍ୟ ଦେବେ, ତାକୁ ସେ ଯାହା ଚାହିଁବ ସେଇଆ ହେବ, ସବୁ ଜେଲ୍ରେ କ'ଣ ଏଇଆ ହୁଏ? ଗୀତାରାଣୀ ମ୍ୟାଡ଼ାମ, ଯେହେତୁ ଗୋଟେ ଗ୍ୟାଙ୍ଗଷ୍ଟର ଥିଲା, ଆଉ ସେ ତମାନେ କାହାକୁ ଭୟ କରୁନଥିଲା, ଡରେଇକି ରଖୁଥିଲା, ଡନ୍ ବୋଲି ଯେତେବେଳେ ଭାବୁଥିଲେ, ଅନ୍ୟ କଏଦୀ ତ ସବୁ ତ ମାନେ ଗ୍ୟାଙ୍ଗଷ୍ଟର ନଥିବେ, ନିରୀହ ଲୋକମାନେ ବି ସେ ଜେଲ୍ ଭିତରେ ରହୁଛନ୍ତି, ଛୋଟ ଛୋଟ କେସ୍ରେ ବି ଭିତରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ସେମାନେ ଡରିକିରି ରହୁଥିବେ ତାକୁ। ଯେହେତୁ ଜେଲର ସୁପରିନଟେଣ୍ଡେଣ୍ଟ ଯିଏ ଅଛନ୍ତି ତାକୁ ସ୍ପେସିଫିକ ମାନେ ତାକୁ ସ୍ପେସିଆଲ ଟ୍ରିଟମେଣ୍ଟ ଦେଉଛନ୍ତି ଅନ୍ୟମାନଙ୍କର ଅପେକ୍ଷା, ତ ସେମାନେ ନିଶ୍ଚୟ ଭାବୁଥିବେ ଯେ ୟାର କିଛି ପାୱାରଫୁଲ ମାନେ ଇଏ ଅଛି, ସେଥିଲାଗି ସୁପରିନଟେଣ୍ଡେଣ୍ଟ ତାକୁ ଇଏ କରିକି ସବୁ ଫେସିଲିଟି ଦେଇକି ରଖିଛନ୍ତି, ତ ତାର ସେଇ ଯୋଉ ମାନେ ତାର ତାକୁ ଫେସିଲିଟି ଦେବାଟା ସୁପରିନଟେଣ୍ଡେଣ୍ଟଙ୍କ ଭୁଲ, କାହିଁକି ଲାଗି ନା ଜେଲ୍ର ମାନୁଆଲ ଅଛି କଏଦୀକୁ, କେଉଁ କଏଦୀକୁ କୋଉ ହିସାବରେ ରଖା ହଉ, ମାନେ ସେ ଗୋଟେ ଗ୍ୟାଙ୍ଗଷ୍ଟର, ତାକୁ ଗୋଟେ ତାମାନେ ଆଇସୋଲେସନ ଇଏରେ ରଖିବା କଥା, ତା ସହିତ ବେଶୀ ମିଳାମିଶା କରିବା କଥା ନୁହଁ, ତାକୁ ଫୋନ ଏଲାଉ କରିବା କଥା ନୁହଁ, ତାକୁ ମାନେ ବାହାରିଆ ଖାଦ୍ୟ ଦେବା କଥା ନୁହଁ। ଯଦି ମାନେ କିଛି ଅଘଟଣ ଘଟେ ଜେଲ୍ ଭିତରେ, ଜେଲ୍ ସୁପରିନଟେଣ୍ଡେଣ୍ଟ ହିଁ ଦାୟୀ ହେବେ, ମାନେ ଯାହା ବି ଘଟଣା ଘଟିଛି ସବୁଥିର ରେସ୍ପନ୍ସିବିଲିଟି ଯାଉଛି ଜେଲ୍ ସୁପରିନଟେଣ୍ଡେଣ୍ଟଙ୍କ ଉପରେ। ସେ ଯୋଉ ମାନେ ମେଡିକାଲ ବାରମ୍ବାର ତାକୁ ମେଡିକାଲ ପଠାଉଛନ୍ତି, ସେଟା ବି ତାଙ୍କର ଦାୟିତ୍ୱହୀନତା ପ୍ରୁଫ କରୁଛି। ଆଚ୍ଛା, ଏମିତି କ'ଣ ଅଛି,
ଆଜି ଜେଲର ଯେତେବେଳେ ସ୍ପଷ୍ଟୀକରଣ ଦେଉଥିଲେ ସେ ତ ଏକଥାକୁ ମାନୁନାହାନ୍ତି ଯେ ହଁ ତାଙ୍କ ପାଇଁ ସ୍ପେଶାଲ ଟ୍ରିଟମେଣ୍ଟ ଥିଲା, ତାଙ୍କ ପାଇଁ ବାହାରୁ ଖାଇବା ଖାଇବା ଆସୁଥିଲା। ଯେତେବେଳେ ଆମ ରିପୋର୍ଟର ତାଙ୍କୁ ପଚାରିଥିଲେ ସେ କଥା ଗ୍ରହଣ କଲେ ନାହିଁ। ଏକଥା କିନ୍ତୁ ସେ ମାନିଲେ ଯେ 24 ଥର ସେ ଯାଇଛନ୍ତି, ଯେ ମାନବାଧିକାର କମିଶନଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ଜଣେ କଏଦୀ ଯେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା କଥା। ସେହି ଅନୁସାରେ ତାଙ୍କୁ ବାହାରକୁ ପଠାଯାଉଥିଲା ଏବଂ ଜେଲ୍ର ଯିଏ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କ ରେକମେଣ୍ଡେସନ ଥିଲା, ସେଇଥିପାଇଁ ସେ ଯାଉଥିଲେ। ଆଚ୍ଛା, ଏମିତି କ'ଣ ହୁଏ ଯେ ଗୋଟିଏ କଏଦୀ ଯିଏ ଜେଲ୍ରେ ମଟନ ଚିକେନ୍ ଖାଉଛି ତା'ର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥାଉ ନଥାଉ ତାକୁ ବାରମ୍ବାର ବାହାରକୁ ପଠାଯିବ, କଟକ ବୁର୍ଲା ଏମିତି ପଠାଯିବ, ଏମିତି କ'ଣ ନିୟମ ଅଛି? ମେଡ଼ିକାଲ ଡକ୍ଟର ଅଛନ୍ତି, ଜେଲ ଜେଲର ଡକ୍ଟର ଅଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କ ଟ୍ରିଟମେଣ୍ଟ କରୁଥିବେ। ସେ ତାଙ୍କର ରିପୋର୍ଟରେ କ'ଣ ଲେଖିଛନ୍ତି, କ'ଣ ପାଇଁ ଗୋଟେ ଲୋକକୁ ଏତେ ଥର ଏସ୍ସିବି ମେଡ଼ିକାଲ ପଠାଉଛନ୍ତି, ତାକୁ ଯଦି ଟ୍ରିଟମେଣ୍ଟ ସେ କରିପାରିଲେନି ତାହେଲେ ଅନ୍ୟ ହସ୍ପିଟାଲକୁ ପଠାଇଥାନ୍ତେ। ସମ୍ବଲପୁରରେ ଅନେକ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ବୁର୍ଲା ହସ୍ପିଟାଲ ଅଛି, ମାନେ ପ୍ରାଇଭେଟ ହସ୍ପିଟାଲ ଗୁଡ଼ାକ, ନର୍ସିଂହୋମ୍, ବଡ଼ ବଡ଼ ନର୍ସିଂହୋମ୍ ଗୁଡ଼ାକ ଅଛି, ସମ୍ବଲପୁରରେ ଟ୍ରିଟମେଣ୍ଟ କରି ଦେଇଥାନ୍ତେ ଯେ ତାଙ୍କ ଦ୍ୱାରା ନ ହଉଥିଲା। ସେ ଏସ୍ସିବି ମେଡ଼ିକାଲକୁ ପଠାଇବା ମାନେ କ'ଣ? ନିଶ୍ଚିତ ଭାବରେ ସେ ଗେନ୍ ଓଭର ହେଇଥିବେ ସେ ହାଇଦରପୁର ସୁପରିନଟେଣ୍ଡେଣ୍ଟ। ବାରମ୍ବାର ଯଦି ମନେକର ସେ ସିରିୟସ୍ ପେସେଣ୍ଟ ରହିଥାନ୍ତେ ତାହେଲେ ତାର ଯାଇକି ଏସ୍ସିବିରେ ଇମିଡିଏଟ୍ ଅପରେସନ୍ ହେଇଥାନ୍ତା। କ'ଣ ପାଇଁ ଏତେ ଦିନ ସେ ରହିଥିଲା ଏସ୍ସିବି ମେଡ଼ିକାଲ? ନିଶ୍ଚିତ ଭାବରେ ଯୋଉ ସନ୍ଦେହ ସମସ୍ତେ କରୁଛନ୍ତି, ଗୀତାରାଣୀ ମ୍ୟାଡ଼ାମ ଆପଣ ମଧ୍ୟ ସେ ସନ୍ଦେହ କରୁଛନ୍ତି, ରାଜନୈତିକ ଦଳଗୁଡ଼ିକ ମଧ୍ୟ ସେହି ସନ୍ଦେହ କରୁଛନ୍ତି ଯେ ବଡ଼ ହାତ ନିହାତି ଭାବରେ ଅଛି, ଯେଉଁ କନ୍ସ୍ପିରାସି ହେଇଥିଲା ଜେଲ୍ ଭିତରୁ ହେଇଥିଲା, ଜେଲ୍ର ବଡ଼ ବାବୁ ମଧ୍ୟ ମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ପାର୍ଥ ବାବୁ, ଏବେ କଥା ଆସୁଛି ଯେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ସମସ୍ତଙ୍କ ମନରେ ସେ ସନ୍ଦେହ ହେଉଛି ଯେ ଜଣେ ଜେଲ୍ର ଜଣେ କର୍ମଚାରୀ ତାଙ୍କୁ ସସ୍ପେଣ୍ଡ କରାଯାଇଛି ବା ଗିରଫ କରାଯାଇଛି, ଏବଂ ଜଣେ କନେଷ୍ଟବଳ ଯେ ମହମ୍ମଦ ମୁସିମ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆପଣଙ୍କୁ ଲାଗୁଛି ଏ ଦୁଇ ତଳିଆ କର୍ମଚାରୀ ଏମାନେ ହିଁ କ'ଣ ମାଷ୍ଟର ମାଇଣ୍ଡ ଥିଲେ, ନା ପ୍ରକୃତ ଖଳନାୟକ ଆଉ କିଏ ଥିଲେ, ଯାହାକୁ ପୋଲିସ ଯାହାଙ୍କ ପାଖରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଅଥବା ପୋଲିସ ସବୁ ଜାଣି ଚୁପ୍ ବସିଛି? ପାର୍ଥ ବାବୁ, ଦେଖନ୍ତୁ, ଯେଉଁ ଦୁଇ ଜଣ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଗଲା, ନିଶ୍ଚିତ ଭାବରେ ସେମାନେ ଭୁଲ କରିଛନ୍ତି, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏହା ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି, ଜେଲ୍ର ଯେଉଁ ଡକ୍ଟର ତାକୁ ଚିକିତ୍ସା କରୁଥିଲେ କ'ଣ ଇନଭେଷ୍ଟିଗେସନ୍ କରିଛନ୍ତି ତାଙ୍କର ଚିକିତ୍ସାରେ, ଯେ ତାଙ୍କୁ ଜେଲ୍ ଭିତରେ ଚିକିତ୍ସା କରିବା ସମ୍ଭବ ନୁହେଁ, ସେଥିପାଇଁ ବାହାରକୁ ସମ୍ବଲପୁର ହେଉ କିମ୍ବା କଟକ ହେଉ ତାକୁ ରେଫର କରିଛନ୍ତି। ଏଇଟା ପ୍ରଥମେ ତା ଇନଭେଷ୍ଟିଗେସନ୍ରୁ ପୋଲିସ ତଦନ୍ତ କରିବା ଦରକାର, କ'ଣ ରୋଗ ହେଇଥିଲା, କେଉଁଠୁ ସେ ଫାଇଣ୍ଡିଂ ପାଇଲେ ଯେ ତାକୁ ଏଠି ଚିକିତ୍ସା କରିବା ସମ୍ଭବ ନୁହେଁ ଆଉ ତାକୁ ବାହାରକୁ ଚିକିତ୍ସା ପାଇଁ ପଠାଇବା ଦରକାର। ଏ ଦିଗଟା ମଧ୍ୟ ପୋଲିସ ତଦନ୍ତ କରିବା ଆବଶ୍ୟକତା ଅଛି, ଆହୁରି ମଧ୍ୟ ତଦନ୍ତ କରିବା ଆବଶ୍ୟକତା ଅଛି ଉଭୟ ଜେଲ୍ର ଡକ୍ଟର ଏବଂ ଜେଲ୍ର ଯିଏ ସୁପରିନଟେଣ୍ଡେଣ୍ଟ ଅଛନ୍ତି ତାଙ୍କର ଏକାଉଣ୍ଟକୁ ମଧ୍ୟ ଦେଖିବା ଦରକାର, କେଉଁଠୁ ତାଙ୍କ ଦରମାକୁ ଛାଡ଼ିକି ସେ ଡକ୍ଟର ହୁଅନ୍ତୁ କିମ୍ବା ତାଙ୍କ ଡକ୍ଟରଙ୍କର ଯିଏ ରିଲେସନ୍ ଅଛନ୍ତି ତାଙ୍କ ହୁଅନ୍ତୁ ବାହାରୁ କିଛି ପଇସା ଆସିଛି କି, ଯଦି ପଇସା ଆସିଛି ସେ ପଇସା କେଉଁଠୁ ଆସିଲା, ଏ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରିବା ଦରକାର ଅଛି। ସେ ନିଶ୍ଚିତ ଭାବରେ ପଇସାର ଗୋଟେ ଟ୍ରାଞ୍ଜାକ୍ସନ୍ ନ ହେଇଥିଲେ ଗୋଟେ ହେଡେନ୍ କ୍ରିମିନାଲ୍କୁ ଏତେ ଗୁଡ଼େ ଫ୍ୟାସିଲିଟିସ୍ ଦିଆଯାଇପାରିବ ନାହିଁ। ଆଉ ହାଇଦର ଭଳିକା ଗୋଟେ ହେଡେନ୍ କ୍ରିମିନାଲ୍ ଯେହେତୁ ଏତେ ଗୁଡ଼େ ଫ୍ୟାସିଲିଟିସ୍ ପାଉଥିଲା, ମୁଁ ଅନୁମାନ କରୁଛି ନିଶ୍ଚିତ ଭାବରେ ସେଠି ଗୋଟେ କେବଳ ଭୟରତାକୁ କରୁନଥିବେ, ନିଶ୍ଚିତ ଭାବରେ ଗୋଟେ ପଇସାପତ୍ର କାରବାର ଥିବ। ତେଣୁକରି ଏଇ ଯେଉଁମାନେ ତାକୁ ଏ ଫ୍ୟାସିଲିଟିସ୍ ଦେଇଛନ୍ତି ତାଙ୍କର ଏବଂ ତାଙ୍କ ରିଲେଟିଭ୍ ମାନଙ୍କର ଏକାଉଣ୍ଟକୁ ମଧ୍ୟ ତଦନ୍ତ କରିବାର ତଦନ୍ତ ପରିସର ଭିତରକୁ ଆଣିବା ଆବଶ୍ୟକତା ଅଛି ନିଶ୍ଚିତ ଭାବରେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ପାର୍ଥ ବାବୁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଲକ୍ଷ୍ମଣ ଦୁଆନଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି। ଲକ୍ଷ୍ମଣ ବାବୁ, 2017 ସେଇ ସମ୍ବଲପୁର ଜେଲ୍ରେ ଏକ ରେଡ୍ ହେଇଥିଲା, ଅଚାନକ ପୋଲିସ ଚଢ଼ଉ କରିଥିଲା, 16 ଲକ୍ଷ ଟଙ୍କା ଜବତ ହେଇଥିଲା, 16 ଲକ୍ଷରୁ ଅଧିକ ଟଙ୍କା ଜବତ ହେଇଥିଲା, 9 ମୋବାଇଲ ଫୋନ୍ ଜବତ ହେଇଥିଲା, କିଛି ସିମ୍ କାର୍ଡ଼ ଜବତ ହେଇଥିଲା। ସେତେବେଳେ କ'ଣ ଆପଣ ଜେଲ୍ରେ ଥିଲେ? ସେତେବେଳେ ହାଇଦର ଯାଇନଥିଲା, ହାଇଦର ଗଲା 2018 ଜୁନ୍ 18 ଗଲା ସେ ଜେଲ୍କୁ, ତା ପୂର୍ବରୁ କ'ଣ ଆପଣ ସେ ମଣ୍ଡଳ କାରାଗାରରେ ଥିଲେ? ମୋର ଆପଣଙ୍କୁ ପ୍ରଶ୍ନ, ଜେଲ୍ ଭିତରେ ଅନ୍ୟ କଏଦୀମାନେ କ'ଣ ମୋବାଇଲ ବ୍ୟବହାର କରନ୍ତି, ନା ହାଇଦର ଗଲା ପରେ ସେ ବ୍ୟବହାର କଲା? ମୁଁ ସେତେବେଳେ ଆସିନଥିଲି, ଝାରସୁଗୁଡ଼ାରେ ଥିଲି। ଆଚ୍ଛା, 2017 10 ମାସରେ ଆସିଥିଲି। ଆଚ୍ଛା, ସେ ରେଟ୍ ସରିଯାଇଥିଲା, ଝାରସୁଗୁଡ଼ା ରେଟ୍ ହେଲା ଯେତେବେଳେ ସମ୍ବଲପୁର, ସେତେବେଳେ ଝାରସୁଗୁଡ଼ା ଜେଲ୍ରେ ଥିଲି ମୁଁ। ଆଚ୍ଛା, ଆପଣ ଖବର ପାଇଥିବେ ନିହାତି ଯେ ସମ୍ବଲପୁର ଜେଲ୍ରୁ 9 ମୋବାଇଲ ବାହାରିଛି, 16 ଲକ୍ଷ ଟଙ୍କା ବାହାରିଛି। ହଁ, ଖବର ପାଇଛି, ମୁଁ ପେପରରେ ବି ଦେଖିଛି ଆଉ ଏମିତି ନ୍ୟୁଜରେ ବି ଦେଖିଥିଲି। ଆଚ୍ଛା, ଆପଣ ଗଲା ପରେ ଆପଣ କେବେ ଦେଖିଛନ୍ତି ଯେ ହାଇଦର ବାଦେ
ଅନ୍ୟ କିଏ କଏଦୀ ଯେଉଁମାନେ ଆଜୀବନ ସଜା କାଟୁଥିବେ କିମ୍ବା ସେମିତି ପାୱାରଫୁଲ୍ ଥିବେ ଯାହାର ପ୍ରଭାବ ଥିବ, ସେମାନେ କେବେ ମୋବାଇଲ୍ ୟୁଜ୍ କରନ୍ତି? ସେମାନେ କେବେ ଅନ୍ୟ ସାମଗ୍ରୀ ୟୁଜ୍ କରନ୍ତି, ଯେମିତିକି ମାଦକ ଦ୍ରବ୍ୟ କଥା ହେଉ, ଅନ୍ୟ ସାମଗ୍ରୀ କେବେ ୟୁଜ୍ କରନ୍ତି? ନାଇଁ, ଅନ୍ୟ କେହି ୟୁଜ୍ କରନ୍ତି ନାହିଁ ସମ୍ବଲପୁର ଜେଲ୍ ଭିତରେ? ନାଇଁ, କେହି ୟୁଜ୍ କରନ୍ତିନି, ଖାଲି ସେ ହାଇଦର ୟୁଜ୍ କରୁଥିଲା ଆଉ। ଆଚ୍ଛା, କେବଳ ହାଇଦର ହିଁ ସବୁ ୟୁଜ୍ କରୁଥିଲା? କେବଳ ହାଇଦର ହିଁ, ହାଇଦରକୁ ହିଁ ସମସ୍ତ ସୁବିଧା ସୁଯୋଗ ଜେଲ୍ ଅଧିକାରୀ ଯୋଗାଉଥିଲେ? ଆଚ୍ଛା, ଯେତେବେଳେ ସେ ଯାଇକି ବସୁଥିଲା, ଗପ କରୁଥିଲା, ସେତେବେଳେ କେତେ ସମୟ ଧରି ବସି ଗପୁଥିଲା? ଏବଂ ଆପଣଙ୍କ ମନରେ କ'ଣ ସନ୍ଦେହ ହେଉଥିବ ଯେ ଏତେ ସମୟ ଧରି ବସି ଗପୁଛି ସେଇଥିପାଇଁ ତାଙ୍କୁ ଭୟ କରୁଥିଲେ ଅନ୍ୟ କଏଦୀମାନେ? ଆମେ ତ ସେ ଜେଲର୍ ସାଙ୍ଗରେ ବସିକି ଗପୁଥାଏ ବେଲେ ଆମେ କହୁ କି ସେ ଗୋଟେ ବଡ଼ ଦାଦା ଗୁଣ୍ଡାଟି, ଆଉ ସେ ତାକୁ ଡରେ ଜେଲର୍, ସେଥିପାଇଁ ସେ ସାହାଯ୍ୟ କରୁଛି ତାକୁ ବୋଲି କହୁ ଆମେ। ଆଚ୍ଛା, ଠିକ୍ ଅଛି, ଆପଣ ଆମ ସହିତ ଥାନ୍ତୁ, ମୁଁ ସେସବୁ ଚେଷ୍ଟା କରିବି। ହଁ, କୁହନ୍ତୁ କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ଆମେ ସବୁ ସେୟା ଭାବୁ ଆଉ କହୁ କି ସେ ଗୋଟେ ପାୱାରଫୁଲ୍ ଲୋକ, ସେ ବଡ଼ ଯଦି ଚାହିଁବ ବୋଲେ 10-12 ପିଲା ଡାକିବି ବି କିଛି କରିପାରିବ ବୋଲି ସେ ଆମେ ଭାବୁ, ଆଉ କଲା କଲା ରହୁ ସେଠି ଆଉ। ଆଚ୍ଛା, ମାନେ ଏମିତି ବି ଆପଣ ସନ୍ଦେହ କରୁଥିଲେ ସେ ପିଲା ଡାକିକି ବାହାରୁ ଅନ୍ୟ ଉପରେ ଆକ୍ରମଣ କରିପାରେ? ହଁ, ଆମ ମୁଲାକାତ ବି 15 ଦିନେ ମାସେରେ ଥରେ ଆସନ୍ତି, ତ କିଛି ଆକ୍ରମଣ ବି କରିପାରିବେ ବୋଲି ଆମେ କିଛି କହୁନଥିଲୁ ଆଉ। ବାହାରୁ ପିଲା ଆସୁଥିଲା ତାକୁ ଭେଟିବା ପାଇଁ, ମାନେ ତାଙ୍କ ଗ୍ୟାଙ୍ଗର ସଦସ୍ୟ? ହଁ, ହଁ, ମୁଲାକାତ ଆସନ୍ତି, ତାଙ୍କ ସ୍ପେଶାଲ ଅଫିସରେ ମୁଲାକାତ ଦିଏ, ଆମ ଅନ୍ୟ କଏଦୀମାନଙ୍କ ପାଇଁ ଗୋଟେ ଅଲଗା ସେ ମୁଲାକାତ ରୁମ୍ ଅଛି, ସେଠି ଯାଇକି ଜାଲିରୁ ମୁଲାକାତ କର, ସେମାନେ ଅଫିସରେ ବସିକି ମୁଲାକାତ। ଆଚ୍ଛା, ତାଙ୍କ ପାଇଁ ସ୍ପେଶାଲ ଆୟୋଜନ ହେଉଥିଲା, ସେ ଯେତେବେଳେ ଅନ୍ୟ କାହାକୁ ଭେଟିବା ପାଇଁ ଚାହୁଁଥିଲେ ବା ଯାହାକୁ ଆପଣ ମୁଲାକାତ କହୁଛନ୍ତି, ପୁରା ସ୍ୱତନ୍ତ୍ର ଭାବରେ ତାଙ୍କ ପାଇଁ ବ୍ୟବସ୍ଥା ହେଉଥିଲା, ଆପଣମାନେ କିନ୍ତୁ ଜାଲି ଭିତରେ ରହିକି ଭେଟୁଥିଲେ, ଏଇଆ ତ? ହଁ ହଁ, ନିଶ୍ଚିତ ଭାବରେ ଆପଣଙ୍କ ଯେତିକି କଥା ଆପଣ ଆଜି କହୁଛନ୍ତି ସେଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ହାଇଦରକୁ ଜେଲ୍ ଭିତରେ ଏକ ସ୍ୱତନ୍ତ୍ର ଭାବରେ ରଖାଯାଇଥିଲା, ସ୍ୱତନ୍ତ୍ର ଆତିଥ୍ୟ ଦିଆଯାଉଥିଲା ଏବଂ ସେ ଯାହା ଚାହୁଁଥିଲା ସେଇଆ ହେଉଥିଲା। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ସମ୍ବଲପୁର ଜେଲ୍ରୁ, ତା'ର ମାଷ୍ଟର ମାଇଣ୍ଡ ଆଉ କିଏ? ତା'ର ମାଷ୍ଟର ମାଇଣ୍ଡ ଏମାନେ ୱାର୍ଡ଼ର ନୁହନ୍ତି କିମ୍ବା ମହମ୍ମଦ ମୁସିମ୍ ନୁହନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଗୋଟିଏ ପ୍ରସଙ୍ଗକୁ ଆମେ ଆଲୋଚନା କରୁଛୁ ଏବଂ ଲକ୍ଷ୍ମଣ ଦୁଆନ ହିଁ ଆଜି ପରଦା ଉଠାଇଛନ୍ତି ପୁରା ମାମଲାରୁ, ଯେ ଜେଲ୍ ଭିତରେ ହିଁ ସବୁକିଛି ହେଉଥିଲା ଏବଂ ଇଏ ନୂଆ କଥା ନୁହେଁ। ପାର୍ଥବାବୁ, ଆପଣ ମଧ୍ୟ କଥା ଜାଣିଛନ୍ତି, ଅତୀତରେ ଜେଲ୍ରେ ବହୁତ ରେଡ଼୍ ହୋଇଛି ବିଭିନ୍ନ ସ୍ଥାନରେ। 4 ଦିନ ତଳେ ପାର୍ଥବାବୁ ଆପଣ ଜାଣିଥିବେ ଜୟପୁର ଯେଉଁ ଭିଜୁଆଲ୍ ଆମେ ଦେଖାଉଥିଲୁ, ଜୟପୁର ଜେଲ୍ରେ ରେଡ଼୍ ହୋଇଥିଲା, ସେଠି ମଧ୍ୟ ମୋବାଇଲ୍ ଜବତ ହୋଇଛି, ସେଠି ମଧ୍ୟ କଏଦୀମାନେ ଅୟସରେ ରହୁଥିଲେ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଭୁବନେଶ୍ୱରରେ ମଧ୍ୟ ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ମଧ୍ୟ ଅତୀତରେ ଝାରପଡ଼ା ଜେଲ୍ ମଧ୍ୟ ଯେତେବେଳେ ରେଡ଼୍ ହୋଇଥିଲା ସେଥିରେ ମଧ୍ୟ ମିଳିଥିଲା, କିନ୍ତୁ ପୋଲିସ ଅନେକ ସ୍ଥାନରେ ତଥ୍ୟ ବାହାରକୁ ଆଣୁନି ଏବଂ ଜେଲ୍ ଭିତରେ ଯେଉଁ ଚାଲିଛି ସିଣ୍ଡିକେଟ୍ ଚାଲିଛି, ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଜେଲର୍ କଏଦୀ ଏବଂ ଏଠି ଯେଉଁ କେସ୍ ହେଲା ହାଇଦର କଥା ଯଦି ଆପଣ ଦେଖିବେ, ନିର୍ଦ୍ଦିଷ୍ଟ ଭାବରେ ଏଠି ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ସାମିଲ ଥିଲେ, ପୋଲିସ ଏବଂ ଜେଲ୍ର ବିଭାଗର ବରିଷ୍ଠ କର୍ମଚାରୀ ସେମାନେ ମଧ୍ୟ ସାମିଲ ଥିଲେ, କିନ୍ତୁ ବର୍ତ୍ତମାନ ବିଡ଼ମ୍ବନା ଏଇଆ ଯେ ଏ ନେଇ ଜେଲ୍ DG କିମ୍ବା ପୋଲିସ DG ମୁହଁ ଖୋଲୁନାହାନ୍ତି। ପ୍ରକୃତରେ ହାଇଦରକୁ ଖସାଇବା ପଛରେ କାହାର ହାତ ଥିଲା, କିଏ ସେ ଖଳନାୟକ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା, ନମସ୍କାର।